ଆପଣ ଥରେ ଭେଣ୍ଡିର ଏହି ରେସିପିକୁ ଟ୍ରାଏ କରନ୍ତୁ, ତାପରେ ବାରମ୍ବାର ଏହି ରେସିପିକୁ ହିଁ ବନେଇବେ। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଭେଣ୍ଡିକୁ ଧୋଇ ସେକୁ ଭଲ ଭାବରେ ପୋଛି ନେଇଛି। ତାପରେ ଏବେ ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ ଏମିତି ଅଧା କରିକି ତାପରେ ଆମେ କାଟିବା। ଦେଖନ୍ତୁ ଏଠି ଏମିତି କରି କାଟିଲେ ଏଠି ଆମର ସବୁ ଭେଣ୍ଡି ଏବେ କଟା ହେଇଗଲା। ତାପରେ ସେଥିରେ ଆମେ କିଛି ବେସନ, ଚାଉଳ ଚୁନା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରି କଢ଼ାରେ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଲୋଟ୍ ପାଉଟ୍ କରିକି ଭାଜିଦେବା। ଏଠି ଆମର ବେସନରେ ଭେଣ୍ଡି ଭଜା ହେଇଗଲା। ମସଲା ପାଇଁକା ଟମାଟର, ଅଦା, ରସୁଣ, ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ଚିକଣ କରି ବାଟି ନେବା। କଢ଼ାରେ ତେଲ ନେଇ ଜିରା, କଟା ପିଆଜ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ, ଧନିଆ, ଜିରା ଗୁଣ୍ଡ, ଲୁଣକୁ ଦେଇ ଭଲ ଭାବରେ ମିକ୍ସ କରି ଭାଜିବା। ତାପରେ ବାଟି ରଖିଥିବା ମସଲା ନେଇ ତାକୁ ଭଲ ଭାବରେ କଷିବା। ଟିକେ କଷି ହେଇଗଲେ ସେଥିରେ ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ କଷିବା। ଏଠି ଆମର ମସଲା ରେଡ଼ି। ତାପରେ ଏଥିରେ ଭାଜି ରଖିଥିବା ଭେଣ୍ଡିକୁ ତା ଦେହରେ ଦେଇଦେବା। ଦେଖନ୍ତୁ ଏଠି ଆମର ଏବେ ଭେଣ୍ଡି ବେସନ ରେଡ଼ି ହେଇଯାଇଛି। ଆପଣ ଏହି ଭେଣ୍ଡିର ରେସିପିକୁ ଭାତ, ରୁଟି, ପରଠା ସହିତ ଖାଇପାରିବେ। ଏହି ରେସିପିଟି ଦେଖିବାକୁ ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି। ଥରେ ବନେଇ ଖାଇଲେ ବାରମ୍ବାର ବନେଇବାକୁ ମନ କରିବେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।